ମୋ ଉଦ୍ଦେଶ୍ୟ ମୁଁ ଜାଣିକି ବି ନିଜକୁ ଅପମାନିତ କରିଲି। ବୋଧେ ମୋ ଭାଗ୍ୟ ଖରାପ ଥିଲା, ତତେ ମୁଁ ନିଜର କରିଲି। ପରସ୍ପର ଆଖିର ଚାହାଣୀରେ ପ୍ରେମ ଆରମ୍ଭ ବି ହେଲା। କେବେ ଛାଡ଼ିବୁନି ତୁ କହିକି ପ୍ରତିଶ୍ରୁତି ବି ରହିଲା। ବହୁତ ଦିନ ପରେ ମୋ ବାପା ମା ଛଡ଼ା ମତେ ଅନ୍ୟ କିଏ ନିଜର ଲାଗିଲା। ଶୋଇବା ପୂର୍ବରୁ ତତେ ଶୁଭରାତ୍ରି କହିବା ସଦାବେଳେ ମତେ ମନ ବି ରହିଲା। ତୋର ଚିନ୍ତା ମୋ ପ୍ରତି ମୁଁ ଭାଗ୍ୟବାନ କହିକି ମତେ ଜାଗୃତ କରିଲା। ତୋର ଏହି ବାରମ୍ବାର କଲ୍ ଆଉ ମେସେଜ ମତେ ବେଳେ ବେଳେ ବିରକ୍ତ ବି କରିଲା। ମୁଁ କହୁନଥିଲି କିଛି, ଫିର୍ ବି ତୁ ବୁଝୁଥିଲୁ। କେମିତି ଚିରା ବହିକୁ ସାମାନ୍ୟ ଭାବେ ପଢୁଥିଲୁ। ତୋର ଏହି ଛୋଟ ଛୋଟ ଗୁଣ ତତେ ସମସ୍ତଙ୍କଠୁ ଅଲଗା କରିଲା। ମୋ ଭଳିଆ ପ୍ରେମଠୁ ଦୂରେଇ ରହିବା ପିଲା ବି ତୋ ସହ ପ୍ରେମରେ ପଡ଼ିଲା। ଏବେ ତତେ ସବୁ କିଛି ମନ ବି ନାହିଁ। ଦେଖିଦେ ମତେ ଟିକେ, ଆଉ ତୁ କହୁଛୁ ଯେ ତୋ ପାଖରେ ସମୟ ବି ନାହିଁ। ମୁଁ ଦେଖିଥିଲି ଦିନରୁ ରାତି ହେବା ଆଉ ରାତିରୁ ଦିନ। ମୋ ପ୍ରେମକୁ ଏମିତି ଅଧା ବାଟରେ ଛାଡ଼ିକି ଯାଉଥିବା ମଣିଷ ବୋଧେ ଜଗତରେ ନାହିଁ। ଭୁଲ ତତେ ମୁଁ କେବେ କହିଛି ନା କହିବି ଏବେ? ମୁଁ ନିଜ ଘାରେ ନିଜେ ଲୁଣ ଲଗାଇଛି, କଷ୍ଟଟା କେମିତି ସହିବି ଏବେ? ତୋର ଛାଡ଼ି ଯିବାକୁ ମୁଁ ରଖିବାକୁ ଚାହୁଁନି। ଯିଏ ମୋର ହେଲାନି, ମୁଁ ତାକୁ ମୋର କହିବାକୁ ଚାହୁଁନି। କିନ୍ତୁ ଏମିତି ଅଘଟଣ ଭଳି ଘଟିଲୁ ମୋ ସହିତ। ଏବେ ବିଷକୁ କମାଇବା ପାଇଁ ମୁଁ ବିଷ ଖାଇବାକୁ ଚାହୁଁନି। ରଖେ ତୋତେ ଭଗବାନ ଖୁସିରେ ସଦାବେଳେ, ଏତିକି ମୋର ପ୍ରାର୍ଥନା ରହିଲା। ନ ଭାଙ୍ଗୁକ ଝିଅ ତ ପୁଅର ହୃଦୟ। ମୁଁ ଜାଣିଛି ମୋ କଷ୍ଟ ମୋ ମା କେମିତି ସହିଲା।